ରାତିରେ 24ଟା ରୂପ ନେଇକି ଆସେ। ବର୍ତ୍ତମାନ ମୁଁ ଦେବ ଦେବ ମହାଦେବ। ଏ ବାବା ଲୋ ବାବା, ଏ ବାବା ଲୋ ବାବା, ଏ ମଣିଷ ଜୀବନ ଟେନସନି। 10 ବର୍ଷ ହେଲା ଚେଷ୍ଟା କରୁଛି, ପିଲା ଛୁଆ ମୋ ହଉନି ଲୋ ମା ବାବା। ଏ ବାବା ବୋଲା ବାବା ଗଞ୍ଜେଇ ଢାଳିଲେ ତୁ ବୁଝିପାରୁନୁ ମୂର୍ଖି। ମୁଁ ଆଉ ଭୋଲା ବାବା ନୁହଁ। ବାବା ହନୁମାନ ରୂପ ଧରିଲେ।